ମହାଙ୍ଗାରେ କଙ୍ଗାରୁ କୋଟ୍, ବିଜୁଳି ଖୁଣ୍ଟରେ ବାନ୍ଧି ବୃଦ୍ଧଙ୍କୁ ନିସ୍ତୁକ ମାଟ। ମହାଙ୍ଗା ବ୍ଲକ ଗୋତରା ଗାଁରେ ଦୃଶ୍ୟ ବିଚଳିତ କଲା ଭଳି 70 ବର୍ଷୀୟ ବୃଦ୍ଧାଙ୍କୁ ନିସ୍ତୁକ ମାଟ ମାରୁଛନ୍ତି କିଛି ଲୋକ। କାଲି ସେତିକି ନୁହେଁ, ତାଙ୍କ ଘରେ ପଶି ଭଙ୍ଗାରୁଜା ବି କରୁଛନ୍ତି। ସୂଚନା ଅନୁସାରେ ଗୋତରା ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ଏକ ଛେଳି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେ ସନ୍ଦେହରେ ସେହି ଗାଁର ଜଣେ 70 ବର୍ଷୀୟ ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ଗାଁର କିଛି ଲୋକଙ୍କ ସହଯୋଗରେ ଏକ ବିଜୁଳି ଖୁଣ୍ଟରେ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଘରେ ଥିବା ବୃଦ୍ଧାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ଘରେ ଅନେକ ଜିନିଷ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଦମ୍ପତି ଦ୍ୱୟଙ୍କୁ ସେଠାରୁ ଉଦ୍ଧାର କରି ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ବୃଦ୍ଧ ଦମ୍ପତିଙ୍କୁ ମାଡ଼ ମାରିବା ପରେ କାର୍ତ୍ତିକ ସାହୁ ଛେଳି ମୃତ୍ୟୁ ଅଭିଯୋଗ ନେଇ ମହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପରେ ସମ୍ପୃକ୍ତ ବୃଦ୍ଧ ଦମ୍ପତି ମେଡିକାଲରୁ ଫେରି ମହାଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ସେପଟେ ପୋଲିସ ଉଭୟଙ୍କ ଅଭିଯୋଗକୁ ରଖି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଗସ୍ ନ୍ୟୁଜ।